2, 1. କାହିଁକି ସ୍ୱାମୀ ଏତେ ସୁନ୍ଦର ପାଗଟାରେ ଆଜି ଆଳୁ ପୋଡ଼ା ଦେଇକି ଖାଇଲେ? ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜି ସକାଳୁ ଉଠିଲା ବେଳକୁ ଦେଖୁଛି ପାଗ ପୁରା ମସ୍ତ ଅଛି। ପାଗ ମସ୍ତ ହେଲେ କ'ଣ ହବ, କାମଟା ବି ତ ସେମିତି ମସ୍ତ ହେବା ଦରକାର ନା ନାଇଁ? ଆଗକୁ ଅଛି ପିଲାର ଏକ୍ଜାମ, କିନ୍ତୁ ପିଲାର ଏକ୍ଜାମ ବଦଳରେ ଆମକୁ ଏକ୍ଜାମ ଦେବା ପାଇଁ ପଡ଼ିବ, କାରଣ ଏଠି ପାଠ ପିଲାମାନେ ପଢ଼ନ୍ତିନି, ପଢ଼ନ୍ତି ତାଙ୍କ ମା ମାନେ। ପିଲାଙ୍କୁ ପାଠ ପଢ଼େଇଲେ ହବନି, ତା ସହିତ ପୁଣି ଘର କାମ ବି ଅଛି ନା। ଆପଣମାନେ ଭାବୁଥିବେ ଯଦି ଏତେ ଘର କାମ କରୁଛି ତାହେଲେ ଏତେ ମୋଟା କାହିଁକି? ଆରେ ସେଇଟା ପୁରା ଆମ ଖାନଦାନୀ ମୋଟା। ଏବେ ଛାଡ଼ନ୍ତୁ ସେ କଥାକୁ, ଚାଲନ୍ତୁ ଏବେ ଘର କାମ କରିବା। ଦେଖନ୍ତୁ ତ ମୁଁ ଘରକୁ କେମିତି ଝାଡ଼ି ଝାଡ଼ିକି ଝାଡ଼ୁ କରିଦଉଛି। ଆରେ ମାନେ ସେଇ ଘର ପୋଛା ଗୁଡାକୁ ମ ଝାଡ଼ି ଝାଡ଼ିକି ଝାଡ଼ୁ ନ କଲେ ଏତେ ଛୋଟ ଘର ପୁଣି ସଫାସୁତୁରା ରହିବ କେମିତି? ଆଗକୁ ପରା ପୂଜା ଆସୁଛି। ଭଡ଼ା ଘର ହେଲେ ବି ଟିକେ ସଫା ତ କରିବାକୁ ପଡ଼ିବ ନା। ପରେ ମୁଁ ମୋର ଯେତିକି ବାସନ ଥିଲା ସେତିକି ବାସନକୁ ଭଲ ଭାବରେ ମାଜିକି ରଖିଦେଲି। ସବୁ ବାସନ ତ ମୁଁ ରାତିରୁ ମାଜିଦିଏ ପ୍ରାୟ, କିନ୍ତୁ ସକାଳକୁ ଅଳ୍ପ କିଛି ରହିଯାଇଥିଲା, କାରଣ ରାତିରେ ବର୍ଷା ହଉଥିଲା ଆଉ ଲାଇନ୍ ବି ନଥିଲା। ଏତିକି ଭିତରେ ଛୁଆ ଆସିକି ଖାଲି ତ ଖାଇବା ପାଇଁ ଦିଅ ଦିଅ ଚଲେ। ମୁଁ ବସିଥିଲି, ତାର ପାଠ ହଉଥିଲା, ମୁଁ ପଳେଇ ଆସିଲି, ତାର ପାଠ ଖତମ। ଏ ପିଲା ଗୁଡାକ ଆଉ ପାରି ହବନି। ପାଇଁ ଜଲ୍ଦି ଜଲ୍ଦିରେ ଆଉ କ'ଣ କରିବି, ମ୍ୟାଗି କରିଦେଲି। ଆଉ ମ୍ୟାଗି ଦେଖିକି ତାର ଖୁସି ତ କହିଲେ ନ ସରେ। ମୁଁ ମୋର ଏପଟେ କାମ ସବୁ ସାରିକି ଗାଧେଇକି ପଳେଇ ଆସିଲି। ଆଉ ଗାଧେଇକି ଆସିକି ପୁରା ଟିକେ ସଜବାଜ ହେଇକି ପୂଜା ସାରିକି ମୁଁ ଚାଲିଗଲି ରୋଷେଇ ଘରକୁ। ତାପରେ ସ୍ୱାମୀ ପଚାରିଲେ ଆଜି ଏମିତି ପାଗରେ ଖାଇବା ପାଇଁ କ'ଣ ବନେଇବ? ଆଉ ତାପରେ ମୁଁ କହିଲି ହେଙ୍ଗ ମତେ ନା ଭଲ ଲାଗୁନି। ତାପରେ ସ୍ୱାମୀ କହିଲେ ହଉ ତାହେଲେ ଗରମ ଗରମ ଆଳୁ ପୋଡ଼ା କରିଦିଅ। ଆଉ ତାପରେ ଏଇଠି ମୁଢ଼ି ବି ସରିଯାଇଥିଲା। ମୁଁ ମୁଢ଼ି ପୁରାକୁ ଖୋଲିକି ଡବାରେ ଢାଳିଦେଲି, କାରଣ ଆମେ ତ ମୟୂରଭଞ୍ଜିଆ, ଆମର ମୁଢ଼ି ନହେଲେ ସକାଳ ହେବନି। ସତ କଥା କହୁଛି ସାଙ୍ଗମାନେ, ଏଇ ଛୁଆ ପାଇଁ ମୋ ମୁଣ୍ଡ ଖରାପ ହେଇଯାଉଛି। ଦେଖନ୍ତୁ ତ ତା ବାଗ, ଏତିକି ଭିତରେ ତା ବାପା ତାକୁ ଗଧେଇ ଦେଇଥିଲେ। ଆଉ ସିଏ ଦେଖନ୍ତୁ ତ ଏବେ ନିଜ କାମ ନିଜେ କରିବା ଶିଖୁଛି, ଟିକେ ଟିକେ କେମିତି କରୁଛି। ଯାହା ହଉ ମୋ ପୁଅ ବଡ଼ ହେଇଗଲାଣି। ପୁଣି ସେତିକି ହେଇଛି କି ନାଇଁ, ଅଳିଆ ଗାଡ଼ି ଆସି ତଳେ ହାଜର। ଯାହା ବି ହେଇଯାଉ କିନ୍ତୁ ନିତିଦିନ ଅଳିଆ ତ ଗାଡ଼ିରେ ଦବା ପାଇଁ ପଡ଼ିବ ନା, କାରଣ ଏଠି ପକେଇବାକୁ ଜାଗା ବି ସେମିତି ନାହିଁ। ପରେ ଅଳିଆ ଦେଇ ଆସି ଏଠି ସ୍ୱାମୀଙ୍କ ସହିତ ବସିକି ମୁଢ଼ି ଆଳୁ ଚଟୁଣି ଆଉ ହେଇଥିଲା ପାଣି ସନ୍ତୁଳା। ମୁଁ କହିଲି ସ୍ୱାମୀ ଏତିକିରେ ଆଜି ଚଳେଇ ନିଅ, କାଲିକି ମୁଁ ନିହାତି କିଛି କରିଦେବି। ଏତିକିରେ ମୁଁ ମୋର ଭିଡ଼ିଓଟି ଶେଷ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।